ଖାଉଟି ଉପରେ ମହଙ୍ଗା ମାଡ଼, ପିଆଜ ପରେ କନ୍ଦାଇଲାଣି ଆଳୁ, ହୁ ହୁ ହୋଇ ବଢ଼ି ଚାଲିଛି ରେଟ୍। ତିନି ଦିନରେ 10 ଟଙ୍କା ବଢ଼ିଲାଣି ଆଳୁ ରେଟ୍। ଆଳୁ ପିଆଜ ପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼ିବା ପରେ ଖାଉଟି ହନ୍ତସନ୍ତ। ଏବେ ଆଳୁ କିଲୋ 40 ରୁ 45 ଟଙ୍କା ଛୁଇଁଛି। ଚଢ଼ା ଦରରେ ଆଳୁ କିଣୁଥିବାରୁ ଅଧିକା ରେଟ୍ରେ ବିକ୍ରି କରୁଛୁ ବୋଲି କହିଛନ୍ତି ବ୍ୟବସାୟୀ। ଆଳୁ ରେଟ୍ ବସ୍ତା 18 ଟଙ୍କା କିଣା ପଡ଼ୁଛି, 40 ଟଙ୍କା ଲେଖା କିଣା ପଡ଼ୁଛି। ଆମେ 45 ଟଙ୍କା ବିକୁଛୁ, ଆଉ 130 ଟଙ୍କା ଧଡ଼ା ବିକ୍ରି ହେଉଛି ଆଉ, କିଲୋ 45 ଟଙ୍କା ହେଲା। ଆଳୁ ତ ହେଲା ଷ୍ଟୋର, ଏଇଟା କ'ଣ ଆମଦାନୀ ହେଉଛି ନା, ବର୍ଷକୁ ବର୍ଷ ଧରି ଷ୍ଟୋର୍ରେ ରହୁଛି, ମାଲ୍ ବି ସଫିସିଏଣ୍ଟ ଆସୁଛି। ନିୟମ କରାଗଲା ଯେଉଁ ବିଲ୍ଟା, କୃଷି ବିଲ୍ ଯେଉଁ ନିୟମ ଲାଗୁ ହେଲା, ସେଇ ହିସାବରେ ବୋଧେ ରେଟ୍ଟା ବଢ଼ୁଛି ଆଉ। ଆମେ ଆଳୁ ନେଉଥିଲୁ 6 କିଲୋ ନେଉଥିଲୁ, ଅବିକା କିଲେ 2 କିଲୋ ନେବାକୁ ମାନୁ ମୁସ୍କୁଲି। ପିଆଜ ତ ଏତେ ରେଟ୍ ହେଉଛି, ଆଉ ଆଳୁ ତ ଏତେ ରେଟ୍ ହେଉଛି, ଆଉ ଆମେ ପିଲା ଛୁଆ ବେଲା ଚଳିବୁ କେମିତି। ଆଳୁର ଅଭାବ ମେଣ୍ଟାଇବା ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ। ବିଶେଷ କରି ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରୁ ଆଳୁ ଆମଦାନୀ ହୋଇଥାଏ, କିନ୍ତୁ ବନ୍ୟା ଯୋଗୁଁ ବିହାର ଝାଡ଼ଖଣ୍ଡରେ ଆଳୁ ଚାଷ ନଷ୍ଟ ହୋଇଛି। ଆମଦାନୀ ହେଉନଥିବାରୁ ରାଜ୍ୟକୁ ଆବଶ୍ୟକତା ଠାରୁ କମ୍ ଆଳୁ ଆସୁଛି, ଫଳରେ ଗଚ୍ଛିତ ଥିବା ଆଳୁକୁ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି ଦୋକାନୀ। ଏଭଳି ରେଟ୍ ଆହୁରି ମାସେ ଯାଏଁ ରହିବ ବୋଲି ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି। ଓଡ଼ିଶାରେ ସେଭଳି ଭାବରେ ଆଳୁ ନାହିଁ, ଆଉ ସବୁ ରାଜ୍ୟ, ପ୍ରାୟ ରାଜ୍ୟ ସେଇ ବେଙ୍ଗଲ ଉପରେ ନିର୍ଭର କରୁଛନ୍ତି, ତେଣୁ ସେଠି ଯେତିକି ଷ୍ଟକ୍ ଅଛି ଖୁବ୍ କମ୍ ଅଛି, ଯେଉଁଟାକି ଆହୁରି ମାସେ ଯିବା ବହୁତ କଷ୍ଟକର। ଆଉ ଏଇ ଯେଉଁ ବନ୍ୟା ବର୍ଷା ଫର୍ଷା ସବୁ ହେଇଗଲା ଆସାମ ଏପଟେ ଝାଡ଼ଖଣ୍ଡ ବିହାର ଫିହାର ସାରା ଭାରତ ବର୍ଷରେ, ତେଣୁ ବେଙ୍ଗଲରୁ ବହୁତ ଆଳୁ ସିଆଡ଼େ ଚାଲିଗଲା, ତେଣୁ ପରିବା ନଷ୍ଟ ହେଇଗଲା। ଆଳୁ ଉପରେ ସବୁ ଡିପେଣ୍ଡ କଲେ, ଆଳୁ ଚାଲିଗଲା ପରେ ସେଠି କମିଯାଇଛି, ସେଠି ରେଟ୍ଟା ବଢ଼ୁଛି। ଏଠି ଆମର ନୂଆ ଫସଲ ବାହାରିଲା ବେଳକୁ ଡିସେମ୍ବର 2nd ୱିକ୍ ଭିତରେ ବାହାରିବ, ଗାଡ଼ିରେ ସଫିସିଏଣ୍ଟ ଆସିବନି, ଦାମ୍ ବେଶୀ, 1 ଟଙ୍କାରେ ବିକ୍ରି ବି କମ୍, 2ରେ ସେତେ ଗାଡ଼ି ବି ଆସୁନି। ବଢ଼ୁଛି ରେଟ୍, ଖାଲି କରୁଛି ପକେଟ୍, ପିଆଜ ପରି ଆଳୁ ରେଟ୍ ବଢ଼ାଇଛି ଗ୍ରାହକଙ୍କ ଚିନ୍ତା। ଏପଟେ ହୁ ହୁ ହୋଇ ରେଟ୍ ବଢ଼ୁଥିବାରୁ ଗ୍ରାହକ ହନ୍ତସନ୍ତ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।